ରାୟଗଡ଼ା ଜିଲ୍ଲା ବିଷମକଟକ ହାଜରଡାଙ୍ଗୁ ନିକଟରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଛଅ ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ବିଷମକଟକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବସ୍ଟି ଲକ୍ଷ୍ମୀପୁରଠାରୁ କଟକ ଯାଉଥିବା ସମୟରେ ବିଷମକଟକ ହାଜରଡାଙ୍ଗୁ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ରାସ୍ତାକୁ ତଳକୁ ଖସି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ବସ୍ରେ 25-30 ଯାତ୍ରୀ ରହିଥିବା ବେଳେ 3 ଜଣ ଯବାନ ମଧ୍ୟ ରହିଥିଲେ। ବସ୍ରେ ରାୟଗଡ଼ା ବସ୍ଷ୍ଟାଣ୍ଡରୁ 23 ଜଣ ଚଢ଼ିଥିବା ବେଳେ ଜେକେପୁର ଏବଂ ଥେରୁୱାଲିରୁ 2-3 ଜଣ ଚଢ଼ିଥିଲେ। ଗାଡ଼ିରେ ସର୍ବମୋଟ 30 ଜଣ ରହିଥିବା ସୂଚନା ମିଳିଛି। ଗାଡ଼ିରେ 2 ଜଣ ଡ୍ରାଇଭର ରହିଥିବା ବେଳେ ଦ୍ୱିତୀୟ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଆଉ ଥରେ କହି ରଖୁଛୁ, ରାୟଗଡ଼ା ଜିଲ୍ଲା ବିଷମକଟକ ହାଜରଡାଙ୍ଗୁ ନିକଟରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ବିଷମକଟକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବସ୍ଟି ଲକ୍ଷ୍ମୀପୁରଠାରୁ କଟକ ଯାଉଥିବା ସମୟରେ ବିଷମକଟକ ହାଜରଡାଙ୍ଗୁ ଗ୍ରାମ୍ୟ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ତେବେ ବସ୍ରେ ପାଖାପାଖି 25-30 ଜଣ ଯାତ୍ରୀ ଥିବାବେଳେ 3 ଜଣ ଯବାନ ମଧ୍ୟ ରହିଥିବା ସୂଚନା ରହିଛି। ବସ୍ରେ ରାୟଗଡ଼ା ବସ୍ଷ୍ଟାଣ୍ଡରୁ 23 ଜଣ ଚଢ଼ିଥିବା ବେଳେ ଜେକେପୁର ଓ ଥେରୁୱାଲିରୁ 2-3 ଜଣ ଚଢ଼ିଥିଲେ। ତେବେ ବସ୍ରେ ସର୍ବମୋଟ 30 ଜଣ ଯାତ୍ରୀ ରହିଥିବା ସୂଚନା ମିଳିଛି। ଲକ୍ଷ୍ମୀପୁର ବାହାରିଥିଲା, ଯାଉଥିଲା ଭୁବନେଶ୍ୱର। ଲକ୍ଷ୍ମୀପୁରରୁ ମୁଁ ଚଲେଇକି ଗାଡ଼ି ଚଲେଇକି ଆସିଲି। ରାୟଗଡ଼ାରେ ଲୋକ ଚଢ଼ିଲେ, ବାଟରେ ଲୋକ ଚଢ଼ିଲେ, ସେମାନେ ଆମର ଯେଉଁ ସିଏ ଡ୍ରାଇଭର ଯେ ଫାଷ୍ଟ ଯିଏ ଚଲାଉଥିଲା ଫେରିକି, ସେ ଖାଇବା ପିଇବା ସବୁ କଲେ ଗାଡ଼ି ଭିତରେ। ମୁଁ ଚଲାଉଥିଲି, ସେଠୁ କଣ୍ଡକ୍ଟର ବସିଥିଲା ସିଟ୍ ଉପରେ ବସିଥିଲେ। ସେଠୁ ଥିରୁବାଲିରେ ଏମିତି କହିଲି ମୁଁ ଖାଇବି, ଆଉ ଖାଇଲା ପରେ ମୁଁ ବିଷମ କଟକରୁ ଚଲେଇବି, ବାଟରେ ବି ରଖିଥିଲି ଭଲ। ସେଠୁ ସେଠାରେ ସାର ଡ୍ରାଇଭର କଣ୍ଡକ୍ଟର ଡ୍ରାଇଭର କହିଲେ ଚଲେଇ ଭାଇନା ତମେ ଚଲ। ସେ ଭାଇନା ଚଲେଇଲେ, ଚଲେଇଲେ ମୁଁ ଖାଇଲି। ଖାଇଦେଇକି ହାତ ପାତ ଧୋଇଛି, ଜଷ୍ଟ ହାତ ଧୋଇକି ଇଏ କଲା ବେଳକୁ ସେ ହେଲ୍ପର ସାଇଡ଼୍ରେ ବହିଛି। ସେତେବେଳେ ଜଷ୍ଟ ଗାଡ଼ି ଏମିତି ଉଠିକି ବସ୍ଟା ବର୍ତ୍ତମାନ ଲକ୍ଷ୍ମୀପୁରରୁ ଭାୟା ଟିକିରି କଟକ ଯାଉଥିଲା। ଏଇଟା ଗୋଟେ ବେଶୀ ଚଉଡ଼ା ରୋଡ୍ ଅଛି ମଧ୍ୟ, କିନ୍ତୁ ଟିକେ ଟର୍ଣ୍ଣିଂ ଥିଲା। ବୋଧେ ଡ୍ରାଇଭର କ'ଣ କେମିତି ସେ ଆକ୍ସିଡେଣ୍ଟ ହେବା ଜାଗା ବି ନୁହଁ ଏମିତି, କିନ୍ତୁ ଆକ୍ସିଡେଣ୍ଟ ହେଇଯାଇଛି, ଦୁର୍ଘଟଣା ହେଇଛି ଗୋଟେ। ତେଣୁ ଯେଉଁ ଆମର ମାତ୍ର ଡ୍ରାଇଭରଟି ଆଉ ଜଣେ ଗୋଟେ ପାସେଞ୍ଜର ଜଣେ ଏକ୍ସପାୟାର୍ଡ କରିଯାଇଛନ୍ତି, ଆଉ ଟୋଟାଲ 17 ଜଣ ପାସେଞ୍ଜର ଥିଲେ ଆମର। ସମସ୍ତଙ୍କୁ ଏବେ ହସ୍ପିଟାଲରେ ରଖାଯାଇଛି, ବିଷମକଟକ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। କିତ ଅଧିକ ସୂଚନା ଦେବେ ବିଷମକଟକରୁ ଆମ ପ୍ରତିନିଧି ଗୁପ୍ତେଶ୍ୱର କୌଶଲ୍ୟ ଫୋନ୍ ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୁପ୍ତେଶ୍ୱର, ଯାହା ସୂଚନା ରହିଛି, ବିଷମକଟକର ହାଜରଡାଙ୍ଗୁ ନିକଟରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ତେବେ କିଭଳି ଭାବେ ଦୁର୍ଘଟଣା ଘଟିଲା ଏବଂ କ'ଣ ରହିଛି ଅଧିକ ଅପଡେଟ୍? ନିଶ୍ଚିତ ଭାବରେ ସ୍ୱପ୍ନା, ଦେଖନ୍ତୁ ଗତକାଲି ରାତିରେ ଯୋଉ ଦୁର୍ଘଟଣା ଘଟିଥିଲା, ଗୋଟେ ଭୟାନକ ଦୁର୍ଘଟଣା। ଘଟଣାସ୍ଥଳରେ ବହୁତ ଲୋକ ଜମା ହେଇଥିଲେ ଏବଂ ଘଟଣାସ୍ଥଳରେ ଜିଲ୍ଲାପାଳ ଏବଂ PD DRDA ତାପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସମସ୍ତେ ଉପସ୍ଥିତ ଥିଲେ। କିପରି ଭାବରେ ତ୍ୱରାନ୍ୱିତ ମାଧ୍ୟମରେ ଲୋକଙ୍କୁ ଉଦ୍ଧାର କରାଯିବ ଏବଂ ହସ୍ପିଟାଲରେ ପହଞ୍ଚାଯିବ ସେ ବ୍ୟବସ୍ଥା ଲାଗି ରହିଥିଲା। ଘଟଣା ମୁଖ୍ୟ ଘଟଣା ହଉଛି ଯୋଉ ଲକ୍ଷ୍ମୀପୁର ଠାରୁ ବସ୍ଟି କଟକ ଯାଉଥିଲା, ସେଇ ସମୟରେ ଲକ୍ଷ୍ମୀପୁର ଠାରୁ ରାୟଗଡ଼ା ପର୍ଯ୍ୟନ୍ତ ଗୋଟିଏ ଡ୍ରାଇଭର ଗାଡ଼ି ଚାଳନା କରିଥିଲା, ରାୟଗଡ଼ାରୁ ଆଉ ଜଣେ ଡ୍ରାଇଭର ଚାଳନା କରିଥିଲା। ଆଉ ଯୋଉ ଡ୍ରାଇଭର ଚାଳନା କରିଥିଲେ ଯୋଉ ଜାଗାରେ ଓଭର ଯୋଉଟା ଆମର କଲଭେଟ ଗୋଟେ ଥିଲା, କଲଭେଟ ଥାଇକି କଲଭେଟରେ ଗାତ ସିଷ୍ଟମ ଥିଲା, ତେଣୁକରି ଗାଡ଼ିଟା ଜମ୍ପିଂ ହେଇଥିବା ଯୋଉ ଦ୍ୱିତୀୟ ଡ୍ରାଇଭରଟି ସୂଚନା ଦଉଛନ୍ତି। ଜମ୍ପିଂ ଫଳରେ ୱାନ୍ ସାଇଡ୍ ଗାଡ଼ିଟା ଝିକି ହେଇକି ଗାତ ଆଡ଼େ ପଳେଇ ଯାଇଥିବା ସେ ଦ୍ୱିତୀୟ ଡ୍ରାଇଭରଟି କହୁଛନ୍ତି। ଆଉ ଘଟଣାସ୍ଥଳରେ 2 ଜଣ ମୃତ୍ୟୁ ହେଇଛନ୍ତି ଆଉ 6 ଗୁରୁତର ମାନଙ୍କୁ ବିଭିନ୍ନ
ହସ୍ପିଟାଲ କୁ ସ୍ଥାନାନ୍ତର କରାଯାଇଛି। ପ୍ରଥମେ ତ ବିଷମକଟକ ହସ୍ପିଟାଲ କୁ ସ୍ଥାନାନ୍ତର କରାଗଲା, ତାପରେ ଅତ୍ୟଧିକ ଗୁରୁତର ଯେଉଁମାନଙ୍କୁ ଡାକ୍ତର ଘୋଷଣା କଲେ ସେମାନଙ୍କୁ ବିଶାଖାପାଟନା ବରହମପୁର ଏମିତି ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ନିଶ୍ଚିତ ଭାବେ ଗୁପ୍ତେଶ୍ୱର, ଆପଣ ଯେଭଳି ସୂଚନା ଦେଉଥିଲେ, ତେବେ ବିଳମ୍ବିତ ରାତ୍ରିରେ ଏହି ଦୁର୍ଘଟଣା ଘଟିଛି ଏବଂ ଏଥିରେ 2 ଜଣଙ୍କ ମୃତ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ତେବେ ମୃତକଙ୍କ ପରିଚୟ ଜାଣିବାକୁ ଚାହିଁବା ଏବଂ ଅଧିକ ମୃତାହତଙ୍କ ଆହୁରି ସୂଚନା ମିଳିଛି କି ନା ଯେତିକି ମୃତ୍ୟୁ ହୋଇଥିଲା ସେତିକିରେ ରହିଛି? ସ୍ୱପ୍ନା ଦେଖନ୍ତୁ, ଯେତିକି 2 ଜଣଙ୍କର ମୃତ୍ୟୁ ସେତିକି ହିଁ ରହିଛି। ଆଉ ମୃତକ ଜଣକ ହେଲେ ଡ୍ରାଇଭର, ସେକେଣ୍ଡ ଡ୍ରାଇଭର ବୋଲିକି ଜଣାପଡୁଛି। ତାଙ୍କର ଘର କଳାପଥର, କିନ୍ତୁ ସେ ଡ୍ରାଇଭରଟି ନୂଆରେ କାଲି ବସ୍ରେ ତାଙ୍କେ ଜଏନ୍ କରିଛନ୍ତି, ତେଣୁକରି ସେକେଣ୍ଡ ଡ୍ରାଇଭରଟି ତାଙ୍କ ପରିଚୟ ଜାଣିପାରୁନାହାନ୍ତି। କେବଳ ଘର କଳାପଥର ନାଁ ମୁଁ ଜାଣିନି ବୋଲିକି ତାଙ୍କେ ଆମ ବାଇଟ୍ରେ ମତାମତ ଦେଇଛନ୍ତି। ନିଶ୍ଚିତ ଭାବେ ରାୟଗଡ଼ା ଜିଲ୍ଲା ବିଷମ କଟକ ହାଜାରଡାଙ୍ଗୁ ନିକଟରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏନେଇ ଅଧିକ ସୂଚନା ଦେଉଥିଲେ ବିଷମ କଟକରୁ ଆମ ପ୍ରତିନିଧି ଗୁପ୍ତେଶ୍ୱର କୌଶଲ୍ୟ। ଧନ୍ୟବାଦ ଗୁପ୍ତେଶ୍ୱର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।